ଅନେକ ଶତାବ୍ଦୀ ପୂର୍ବର କଥା। ସମ୍ବଲପୁର ଅଞ୍ଚଳ ତେବେ ଗଭୀର ଜଙ୍ଗଲ, ଉଚ୍ଚ ପାହାଡ଼ ଓ ବହୁତ ଜଙ୍ଗଲୀ ଜନଜାତିର ଭୂମି ଥିଲା। ମହାନଦୀ ସେତେବେଳେ ମଧ୍ୟ କହୁଥିଲା, କିନ୍ତୁ ଲୋକେ କହୁଥିଲେ ରାତି ହେଲେ ନଦୀ ପାଖରେ ଅଦୃଶ୍ୟ ଆଲୋକ, ଧ୍ୱନି ଓ ଶକ୍ତି ଅନୁଭବ ହୁଏ। କେହି କହୁଥିଲେ ଏହା ମା ପାର୍ବତୀଙ୍କ ଶକ୍ତି, କେହି କହୁଥିଲେ ନାଗଦେବତାଙ୍କ ରକ୍ଷା, କିନ୍ତୁ ସତ୍ୟ ଏପର୍ଯ୍ୟନ୍ତ ଅଜଣା ଥିଲା। ସେହି ସମୟରେ ସମ୍ବଲପୁର ରାଜା ଥିଲେ ଚୌହାନ ବଂଶର ବଳରାମ ଦେବ। ଏକ ରାତିରେ ରାଜା ଗଭୀର ନିଦ୍ରାରେ ଥିଲାବେଳେ ସେ ଦେଖିଲେ ଏକ ଭୟଙ୍କର କିନ୍ତୁ କରୁଣାମୟ ଦେବୀ। ଦେବୀ କହିଲେ, ମୁଁ ଏହି ଭୂମିର ରକ୍ଷକ। ମହାନଦୀ ତଟରେ ମୋର ଶକ୍ତି ଲୁଚିକି ଅଛି। ମୋ ପାଇଁ ଏକ ମନ୍ଦିର ତିଆରି କର। ରାଜା ଭୟଭୀତ ହୋଇ ଉଠିଲେ। ସେ ବୁଝିଗଲେ ଏହା ସାଧାରଣ ସ୍ୱପ୍ନ ନୁହେଁ। ଏହାପରେ ପରଦିନ ରାଜା ନିଜ ସେନା, ପଣ୍ଡିତ ଓ ତାନ୍ତ୍ରିକଙ୍କୁ ନେଇ ମହାନଦୀ ତଟକୁ ଗଲେ। ହଠାତ୍ ଏକ ବଡ଼ ପଥର ନିକଟରେ ସମସ୍ତେ ଏକ ଅଦ୍ଭୁତ ଶକ୍ତି ଅନୁଭବ କଲେ। ପଣ୍ଡିତମାନେ କହିଲେ, ଏଇଠି ମାଙ୍କର ବାସ। ସେହି ପଥରକୁ ମା ସମଲେଶ୍ୱରୀ ଭାବରେ ପୂଜା କରାଗଲା। କିଛି ଲୋକକଥା କହେ, ମନ୍ଦିର ତଳେ ଏକ ବିଶାଳ ନାଗଲୋକ ଅଛି। କେତେକ ଜନଜାତି କହନ୍ତି ମା ସମଲେଶ୍ୱରୀ ହେଲେ ନାଗକନ୍ୟା ଓ ମା ପାର୍ବତୀଙ୍କ ଶକ୍ତିର ମିଶ୍ରଣ। ସେଇଥିପାଇଁ ମାଙ୍କ ମୂର୍ତ୍ତି ସାଧାରଣ ଆକାରର ନୁହେଁ, ସେ ଏକ ପଥର ରୂପୀ ଶକ୍ତି। ଇତିହାସ ଅନୁସାରେ ମନ୍ଦିର ନିର୍ମାଣକୁ ଅନେକ ବର୍ଷ, ପ୍ରାୟ 2-3 ଦଶକ ଲାଗିଥିଲା। ବନ୍ୟା ଆସିଲା, ମହାନଦୀ ଉଫାନ ହେଲା, କିନ୍ତୁ ପ୍ରତିଥର ମନ୍ଦିର ଅକ୍ଷତ ରହିଲା। ଲୋକେ କହିଲେ ମା ନିଜେ ରକ୍ଷା କରୁଛନ୍ତି। ପଶ୍ଚିମ ଓଡ଼ିଶାର ହୃଦୟ ହେଉଛି ନୂଆଖାଇ। ଚାଷୀ ନୂଆ ଧାନ କାଟିଲେ ପ୍ରଥମେ ମା ସମଲେଶ୍ୱରୀଙ୍କୁ ଅର୍ପଣ କରନ୍ତି। କାହିଁକି? କାରଣ ଲୋକେ ବିଶ୍ୱାସ କରନ୍ତି ମା ସମଲେଶ୍ୱରୀ ମାଟି ଓ ପାଣି ଫସଲର ଦେବୀ। ପୁରୁଣା ସମୟରେ ତାନ୍ତ୍ରିକ ପ୍ରଥା ଅନୁସାରେ ନରବଳିର କଥା ମିଳେ, କିନ୍ତୁ ସମୟ ସହିତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଲୋକକଥା କହେ ଯେ ମାଙ୍କୁ ଅପମାନ କଲା, ସେ ନିଜ କର୍ମର ଫଳ ଭୋଗିଲା। ସେଇଥିପାଇଁ ମାଙ୍କୁ କୁହାଯାଏ ନ୍ୟାୟର ଦେବୀ। ଆଜି ପର୍ଯ୍ୟନ୍ତ କେହି ନିଶ୍ଚିତ କହିପାରିବେ ନାହିଁ ଏହା ସବୁ ସତ୍ୟ କି ମିଥ୍ୟା, କିନ୍ତୁ ଏହା କଥା ନିଶ୍ଚିତ, ମା ସମଲେଶ୍ୱରୀଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅତୁଟ। ସେ ଏକ ମୂର୍ତ୍ତି ନୁହେଁ, ସେ ଏକ ଅନୁଭୂତି। ଗାଁ ଲୋକେ କହନ୍ତି, ଆଜି ମଧ୍ୟ ଅମାବାସ୍ୟା ରାତିରେ ମହାନଦୀ ତଟ ନିକଟରେ ହଠାତ୍ ହଳକା ଆଲୋକ ଦେଖାଯାଏ। ସେ ଆଲୋକ ସହ କେତେକ ଲୋକ ଶୁଣିଛନ୍ତି ଘଣ୍ଟ ବାଜୁଥିବା ଶବ୍ଦ। ଯେଉଁଠି ଲୋକ ମଣିଷ ନଥାଏ, ବୃଦ୍ଧାମାନେ କହନ୍ତି ମା ରାତିରେ ନିଜ ଧାମ ଦେଖିବାକୁ ବାହାରନ୍ତି। ଏକ ପୁରୁଣା ଗଳ୍ପ ଅଛି ଯେ ଏକ ଗରିବ ଗୋଆଳି ଝିଅ ମହାନଦୀ ପାଖରେ କାନ୍ଦୁଥିଲା। ହଠାତ୍ ଏକ ଅଜଣା କନ୍ୟା ତା ପାଖକୁ ଆସି କହିଲେ, ଭୟ କରନି, ଘରକୁ ଯା। ପରଦିନ ଗାଁର ଲୋକ ଦେଖିଲେ ସେହି ସ୍ଥାନରେ ମାଙ୍କର ପୂଜା ଜିନିଷ ଆପେ ଆପେ ଆସିଛି। ଲୋକେ ବିଶ୍ୱାସ କଲେ ମା ସମଲେଶ୍ୱରୀ କନ୍ୟା ରୂପରେ ଦର୍ଶନ ଦେଇଥିଲେ। ପୁରାତନ ସେବାୟତମାନେ କହନ୍ତି, ମନ୍ଦିର ଗର୍ଭଗୃହ ତଳେ ଏକ ଗୁପ୍ତ ସ୍ଥାନ ଅଛି, ଯେଉଁଠି କେବେ କେବେ ବଡ଼ ସାପ ଦେଖାଯାଇଛନ୍ତି, କିନ୍ତୁ କେହି କେବେ କ୍ଷତିଗ୍ରସ୍ତ ହୋଇନାହାନ୍ତି। ସେଇଥିପାଇଁ କୁହାଯାଏ ନାଗଦେବତା ମାଙ୍କ ଆଦେଶରେ ମନ୍ଦିରକୁ ରକ୍ଷା କରୁଛନ୍ତି। ଲୋକକଥା ଅନୁସାରେ ଏକଥର ଏକ ଅହଙ୍କାରୀ ଶାସକ ମାଙ୍କ ପୂଜାକୁ ଅବହେଳା କଲେ। ସେ କହିଲେ ଏହା ସବୁ ମିଥ୍ୟା ଅଟେ, କିଛି ମାଙ୍କର ପୂଜା କରି କିଛି ଲାଭ ନାହିଁ। କିନ୍ତୁ କିଛି ଦିନ ମଧ୍ୟରେ ଦେଖିଲେ ଯେ କ'ଣ ହେଲା ନା, ତାର ସବୁ ସମ୍ପତ୍ତି ନଷ୍ଟ ହୋଇଗଲା, ରାଜ୍ୟ ଛିଣ୍ଡିଗଲା। ଲୋକେ କହିଲେ ଏହା ମାଙ୍କ ଅଭିଶାପ ନୁହେଁ, ଏହା ହେଉଛି ଅହଙ୍କାରର ଫଳ। ନୂଆଖାଇ ଦିନ ମନ୍ଦିରରେ ବହୁତ ଭିଡ଼ ହୋଇଥାଏ। ସେବାୟତମାନେ କହନ୍ତି, ଯେତେବେଳେ ନୂଆ ଧାନ ମାଙ୍କୁ ଅର୍ପଣ ହୁଏ, ସେ ସମୟରେ ମନ୍ଦିର ଭିତରେ ଏକ ଅଜଣା ଶାନ୍ତି ଅନୁଭୂତ ହୁଏ। ଲୋକେ କହନ୍ତି ସେ ହେଉଛି ମାଙ୍କର ଆଶୀର୍ବାଦ। ମା ସମଲେଶ୍ୱରୀ ଦେବୀ ନୁହନ୍ତି, ସେ ଏକ ଅନୁଭୂତି। ମା ସମଲେଶ୍ୱରୀ କେବଳ ଏକ ପଥରର ମୂର୍ତ୍ତି ନୁହେଁ, ସେ ହେଉଛି ମହାନଦୀର ପ୍ରବାହ, ଚାଷୀର ଆଶା, କନ୍ୟାର ସାହସ, ଭକ୍ତର ବିଶ୍ୱାସ। ସତ୍ୟ ଓ ମିଥ୍ୟା ମଧ୍ୟରେ ମା ଆଜି ମଧ୍ୟ ବିରାଜିତ। ସେ ଭକ୍ତିରେ ଡାକେ, ମା ସେ ହୃଦୟରେ ବାସ କରନ୍ତି।
ମହାନଦୀ କାହିଁକି ମାଙ୍କ ପାଦ ସ୍ପର୍ଶ କରି ବହେ? କାରଣ ଲୋକେ କିଛି କହନ୍ତି ପୁରୁଣା ସମୟରେ ମହାନଦୀର ପଥ ଅନ୍ୟ ଦିଗକୁ ବହୁଥିଲା, କିନ୍ତୁ ମା ସମଲେଶ୍ୱରୀ ଯେତେବେଳେ ଏହି ଭୂମିରେ ବିରାଜିତ ହେଲେ, ନଦୀ ନିଜ ପଥ ବଦଳାଇ ମାଙ୍କ ମନ୍ଦିର ପାଖକୁ ଆସିଲା। କିଛି ବୃଦ୍ଧମାନେ କହନ୍ତି ମହାନଦୀ ମାଙ୍କୁ ପ୍ରଣାମ କରି ଆଗକୁ ବହୁଛି। ଏକ ସମୟର କଥା ଅନେକ କାହାଣୀ କହୁଛି। ମନ୍ଦିରରେ ରାତିରେ ଦୀପ ଲିଭାଇ ଦ୍ୱାର ବନ୍ଦ କରାଯାଉଥିଲା, କିନ୍ତୁ ସକାଳେ ଖୋଲିଲେ ଦୀପ ଆପେ ଆପେ ଜଳୁଥିବା ଦେଖାଯାଏ। ସେବାୟତମାନେ କହିଲେ ମାଙ୍କୁ ଆଲୋକ ଦରକାର ନାହିଁ, ଆଲୋକ ନିଜେ ମାଙ୍କୁ ଖୋଜିକି ଆସେ। ଏକ ଗରିବ ମା ତା ଝିଅକୁ ନେଇ ମନ୍ଦିରକୁ ଥରେ ଆସିଥିଲେ। ଏକ ଗଳ୍ପ। ସେ ଝିଅଟି କେବେ କଥା କହୁନଥିଲା। ମା କାନ୍ଦି କାନ୍ଦି ପ୍ରାର୍ଥନା କଲା। ହଠାତ୍ ଝିଅଟି ମୂର୍ତ୍ତିକୁ ଦେଖି ପ୍ରଥମ ଥର କହିଲା ମା। ଲୋକେ କହନ୍ତି ମା ସମଲେଶ୍ୱରୀ କନ୍ୟାମାନଙ୍କର ରକ୍ଷକ। ଅନ୍ୟ ଏକ କାହାଣୀ ରହିଛି ମାଙ୍କୁ ନେଇ। ଏକ ନାଗଚକ୍ର ରୂପରେ କାହାଣୀ ଅଛି। ପୁରୁଣା ସେବାୟତ କହନ୍ତି ଏକ ଥର ଭୂମିକମ୍ପ ହେଲା। ଲୋକ ବହୁତ ଭୟଭୀତ ହେଲେ। ରାତିରେ କେତେକ ଲୋକ ମନ୍ଦିର ଚାରିପାଖେ ସାପ ଘେରା ଦେଖିଲେ। ସକାଳେ ଦେଖିଲେ କିଛି ନଥିଲା, ଭୂମି ପୁରା ଶାନ୍ତ ଥିଲା। ଲୋକ ବିଶ୍ୱାସ କଲେ ଯେ ନାଗଦେବତା ମାଙ୍କ ଆଦେଶରେ ଭୂମିକୁ ସ୍ଥିର ରଖିଥିଲେ। ଏହାପରେ ଅନେକ କାହାଣୀ ରହିଛି। ଅନ୍ୟ ଗୋଟେ କାହାଣୀ ରହିଛି ରାଜାଙ୍କ ମୁକୁଟ ଓ ମାଙ୍କର ଚେତାବନୀ ବିଷୟରେ। ଏକ ରାଜା ନିଜ ମୁକୁଟକୁ ମନ୍ଦିର ଭିତରକୁ ପିନ୍ଧିକି ଯାଉଥିଲେ। ପଣ୍ଡିତ କହିଲେ ମାଙ୍କ ସାମ୍ନାରେ ଅହଙ୍କାର ନୁହେଁ, ନିଜ ମୁକୁଟକୁ ବାହାରେ ରଖିଯାଅ। ରାଜା ହସିଲେ। କିଛି ଦିନ ପରେ ରାଜା ସିଂହାସନର ହାତ ଛୁଟିଗଲା। ଲୋକେ କୁହନ୍ତି ମା ହେଉଛି କ'ଣ କରୁଛନ୍ତି? ମା ଅହଙ୍କାର ଭାଙ୍ଗନ୍ତି, ଭକ୍ତି ବଞ୍ଚାନ୍ତି। ନୂଆଖାଇ ଦିନ ଏକ ଚାଷୀ ଭୁଲରେ ମାଙ୍କୁ ଧାନ ଅର୍ପଣ କରିନଥିଲା। ସେ ଲଜ୍ଜାରେ ମନ୍ଦିର ପାଖରେ ମାଟି ଛୁଇଁ ପ୍ରଣାମ କଲା। ସେହି ବର୍ଷ ତା ଜମିର ସବୁଠାରୁ ଭଲ ଫସଲ ହେଲା। ଲୋକେ କହନ୍ତି ମା ମନ ଦେଖନ୍ତି, ହାତ ନୁହେଁ। ଆଉ ଗୋଟେ କାହାଣୀ ରହିଛି ଯେ ତାନ୍ତ୍ରିକ ମାଙ୍କର ନିରବତା ବିଷୟରେ। ଏକ ତାନ୍ତ୍ରିକ ଥିଲା ଯେ ମାଙ୍କ ଶକ୍ତି ପରୀକ୍ଷା କରିବାକୁ ଚେଷ୍ଟା କରୁଥିଲା। ତାନ୍ତ୍ରିକ କ'ଣ ମାଙ୍କର ଶକ୍ତି ପରୀକ୍ଷା କରିବ? ରାତି ସାରା ସେ କ'ଣ କଲା ନା, ସେ ରାତି ସାରା ମନ୍ତ୍ର ପଢ଼ିଲା, କିନ୍ତୁ କିଛି ହେଲା ନାହିଁ, କିଛି ଘଟିଲା ନାହିଁ। ସକାଳେ ସେ କହିଲା ଏଠି ଶକ୍ତି ଅଛି, କିନ୍ତୁ ଏହା ଅହିଂସା। ଏଠି ଅହିଂସାର ଶକ୍ତି ଅଛି, ମାଙ୍କର ଶକ୍ତି ଅଛି। କିଛି ତାର ତନ୍ତ୍ର ମନ୍ତ୍ର କିଛି କାମ କଲା ନାହିଁ। ମା ହେଉଛନ୍ତି ପାର୍ବତୀଙ୍କର ଏକ ପ୍ରତିଛବି। ଶାସ୍ତ୍ରଙ୍କ ମତରେ ମା ସମଲେଶ୍ୱରୀ ମା ପାର୍ବତୀଙ୍କର ଏକ ଶାନ୍ତ ରକ୍ଷକ ରୂପ। ସେଇଥିପାଇଁ ଏ ଭୟ ନୁହେଁ, ଭରସା ମିଳେ। ବହୁତ ବନ୍ୟା, ବାତ୍ୟା, ଭୂସ୍ଖଳନ ଯେତେ ଆସେ, କିନ୍ତୁ ମାଙ୍କର ମନ୍ଦିରରେ କିଛି ହୁଏ ନାହିଁ। ବନ୍ୟା ଆସିଲା, ନଦୀ ଉଫାନ ହେଲା, ସବୁ ବୁଡ଼ିଗଲା, କିନ୍ତୁ ମନ୍ଦିର ନୁହେଁ। ଲୋକେ କ'ଣ କୁହନ୍ତି? ଲୋକେ କୁହନ୍ତି ମା ଯେଉଁଠି ବସନ୍ତି ପାଣି ସେଇଠି ଆଦେଶ ମାନେ। ସମ୍ବଲପୁରର ମହାନଦୀ ପାଖରେ ରହିଛି। ତେଣୁ ଯେତେ ବନ୍ୟା ବାତ୍ୟା ଆସେ, ମାଙ୍କ ମନ୍ଦିର କିଛି ହୋଇପାରେ ନାହିଁ। ମା ସମଲେଶ୍ୱରୀ ଗୋଟିଏ କାହାଣୀ ନୁହେଁ, ସେ ଶତ ଶବ୍ଦ କାହାଣୀର ଆତ୍ମା ଅଟନ୍ତି। କେହି ତାକୁ ଦେଖିଛି, କେହି ତାକୁ ଅନୁଭବ କରିଛି। ସତ୍ୟ ନା ମିଥ୍ୟା ସେ ନିଷ୍ପତ୍ତି ଭକ୍ତ ହୃଦୟ କରେ। ଜୟ ମା ସମଲେଶ୍ୱରୀ, ଜୟ ମା ମଙ୍ଗଳା, ଜୟ ମା।